କରୋନା କଟକଣ ହଟିବା ପରେ ଜମିଲା ପାର୍ବଣର ନିଆରା ପରମ୍ପରା ଆଖଡ଼ା ଖେଳ। ବୀରାଷ୍ଟମୀରେ ସଲାମି ଗ୍ରହଣ ଏବଂ ଦଶହରାରେ ସିନେମା ଛକ ନିକଟରେ ଖେଳ ପ୍ରଦର୍ଶନ କଲେ 25ରୁ ଅଧିକ ଦଳ। ପାର୍ବଣରେ ପାଇକ ଆଖଡ଼ା ଖେଳ ପ୍ରଦର୍ଶନ ବାଲେଶ୍ୱର ସହରର ଏକ ଅନନ୍ୟ ପରମ୍ପରା। ମହାଷ୍ଟମୀରେ ମାକଲପୁର ମହାବୀର ପୀଠରେ ଆଖଡ଼ା ଦଳଙ୍କର ସଲାମି ଗ୍ରହଣ ଏବଂ ଦଶମୀ ତିଥିରେ ସିନେମା ଛକ ନିକଟରେ ପ୍ରତ୍ୟେକ ବର୍ଷ ଖେଳ ପ୍ରଦର୍ଶନ ହୋଇଆସୁଛି। ଦୁଇ ବର୍ଷର କରୋନା କଟକଣା ପାଇଁ ଆଖଡ଼ା ଖେଳ ପ୍ରଦର୍ଶନ ଉପରେ ଅଙ୍କୁଶ ଲାଗିଥିଲା। କଟକଣା ଉଠିବା ପରେ ଚଳିତ ବର୍ଷ ଉଭୟ ବୀରାଷ୍ଟମୀରେ ସଲାମି ଖେଳ ଏବଂ ଦଶମୀରେ ପ୍ରଦର୍ଶିତ ସମ୍ପୂର୍ଣ୍ଣ ଖେଳକୁ ଲୋକେ ମନଭରି ଉପଭୋଗ କରିଥିଲେ। ଚଳିତ ଦଶହରାରେ ସିନେମା ଛକ ନିକଟରେ 25ରୁ ଉର୍ଦ୍ଧ ଦଳଙ୍କର ଆଖଡ଼ା ଖେଳ ପ୍ରଦର୍ଶିତ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଆଖଡ଼ା ଖେଳ ଚାଲିଥିଲା। ପାର୍ବଣର ବିଶେଷତ୍ୱ ଭାବେ ଦୀର୍ଘଦିନ ଧରି ବାଲେଶ୍ୱର ସହରରେ ଚାଲିଆସିଥିବା ପାଇକ ଆଖଡ଼ା ପ୍ରଦର୍ଶନ ପରମ୍ପରାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଉତ୍ସୁକତାର ସହ ଅପେକ୍ଷା କରିଥିଲେ ଲୋକେ। ଏହି ଖେଳକୁ ଦେଖିବା ପାଇଁ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ସିନେମା ଛକରେ ରୁଣ୍ଡ ହୋଇଥିଲେ। ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୁଲିସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଶାସନ ଏବଂ ପୁଲିସ୍ର ପଦସ୍ଥ ଅଧିକାରୀମାନେ ସିନେମା ଛକ ନିକଟରେ ଉପସ୍ଥିତ ରହି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ।